ଫାଇନାଲି କେତେ ଦିନ ପରେ ସରକାର ଆଜି ମୋ ଦୁଃଖଟା ବୁଝିପାରିଲେ। କଣ ମୁଁ ଆପଣମାନେ ଜାଣିପାରୁନାହାନ୍ତି? ମୁଁ ଭାଇ ସୁଭଦ୍ରା ଯୋଜନା କଥା କହୁଛି। ମୁଁ ଯେତେବେଳେ ବି ଜନସେବା କେନ୍ଦ୍ରକୁ ମୋ ଆଧାର କାର୍ଡ ନେଇକି ଯାଇଥିବି, ସବୁବେଳେ କହୁଥିବେ ତୁମର ବୟସ ହେଇନି, ବୟସ ହେଇସାରିଲା ପରେ ଯାଇକି ଆସିବ। ସମସ୍ତେ ଗୋଟେ ସୁଭଦ୍ରା ଟଙ୍କା ପାଇକି ଖର୍ଚ୍ଚ କରିସାରିବେନି, କିନ୍ତୁ ଆଜି ଯେ ମତେ ଟଙ୍କାଟେ ବି ସୁଦ୍ଧା ମିଳିନି। ସେଥିପାଇଁ ତ ମୋ ଦେଇ କାଲି ରାତିରେ ମତେ କଲ୍ କରି କହିଲା କି ସୁଭଦ୍ରା ଫର୍ମ ଏବେ ଆପ୍ଲାଏ। ମୁଁ ଖାଲି ଭାବୁଥାଏ ରାତି ପାଇବ କେତେବେଳେ ମୁଁ ଯାଇକି ଜନସେବା କେନ୍ଦ୍ରରେ ପହଞ୍ଚି। ଛାଡ଼, ଯୋଉମାନେ ବି ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିନାହାନ୍ତି, ଏବେ ଆସିକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଯୋଉଠି ବି ସୁଭଦ୍ରା ଫର୍ମ ଆପ୍ଲାଏ କଲି, ସିଏ ହଉଛି ମୋ ସାଙ୍ଗ ପିଲାଟା। ସେଥିପାଇଁ ମୋର ଜଲ୍ଦି ଟିକେ ସୁଭଦ୍ରା ଫର୍ମ ଆପ୍ଲାଏ କରିଦେଲା। ମୁଁ ଆପଣମାନଙ୍କୁ ଖରାରେ ଛିଡ଼ା ହେଇକି କଣ ଦେଖାଉଛି କହିଲେ? ପଦ୍ମ ପୋଖରୀ। ସାଙ୍ଗମାନେ, ଯୋଉ ପିଲାମାନଙ୍କୁ ଆମେ ଛୋଟବେଳେ ଧରିକି ବୁଲଉଥିଲୁ, ସେ ପିଲାମାନେ ଆଜି ଆମକୁ ଧରିକି ବୁଲଉ। ଏଇ ଆମ ଗେଲୁ କଥା କହୁଛି। ସେ ଯେତେବେଳେ ଛୋଟଟା ଥିଲା, ଆମ ଘରକୁ ଆସେ, ମୁଁ ତାକୁ କେତେ ଯେ ଧରିକି ବୁଲାଏ। ସିଏ ଆଜି ଦେଖୁନ ମୋ ସମକକ୍ଷ ହେଇଗଲା। ତାରିଣୀ ପୂଜା ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେଠି ମୋର ଗୋଟେ ସୁନ୍ଦରୀ ଭାଉଜଙ୍କ ସହିତ ଦେଖା ହେଲା। ସେ ଭାଉଜ ଜଣକ ମୋର ସବୁ ଭିଡିଓ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ଭାଉଜ, ଆପଣ ମୋ ସବୁ ଭିଡିଓ ଦେଖନ୍ତି। କିନ୍ତୁ ଆମ ଏରିଆ ପିଲାମାନଙ୍କୁ କଣ କହିବି? ନିଜ ଗାଁ ଝିଅକୁ ବି ଟିକେ ସପୋର୍ଟ କରିବା ତ ଦୂରର କଥା, ଗୋଟେ ଲାଇକ୍ ବି ଦେବେନି, କିନ୍ତୁ ପର ଗାଁ ଝିଅ ମାନଙ୍କୁ ଲାଇକ୍। ମୁଁ ଠିକ କହିଲି ନା? ରହୁଛି, ଜୟ ଜଗନ୍ନାଥ।